ଜୀବନରେ ଆଜ୍ଞା ବହୁତ ଋଣ କରିଛନ୍ତି, ବହୁତ କରଜ କରିଛନ୍ତି। ଏ କରଜରୁ କେମିତି ମୁକ୍ତ ପାଇବେ, କେମିତି ମୁକ୍ତି ହେବେ? ଯୋଉଠି ହନୁମାନଙ୍କ ମନ୍ଦିର ଦେଖିବେ, ହନୁମାନଙ୍କ ମନ୍ଦିରକୁ ଟିକେ ଯିବେ ଆଜ୍ଞା ଦର୍ଶନ କରିବା ପାଇଁ। ଏ ହନୁମାନଙ୍କ ପାଖରେ ବସି ଗୋଟିଏ ମନ୍ତ୍ର ଜପ କରିବେ। ଆଜି ସେ ମନ୍ତ୍ରଟି ଆପଣମାନଙ୍କୁ କହୁଛି। ଓମ୍ ନମ ଭଗବତେ ଅଞ୍ଜନୟାୟ ମହାବଳାୟ ମମ ଋଣ ମୋଚୟ ମୋଚୟ ମମ ଶତ୍ରୁନ ଭଞ୍ଜୟ ଭଞ୍ଜୟ ମମ କାର୍ଯ୍ୟ ସାଧୟ ସାଧୟ ସ୍ୱାହା। ଏଇ ମନ୍ତ୍ରଟିକି ଆଜ୍ଞା ବସିକିରି 108 ଥର ହନୁମାନଙ୍କ ଆଗରେ ଜପ କରିବେ। ସର୍ବପ୍ରଥମେ ଯିବେ, ପ୍ରଥମେ ହନୁମାନ ଚାଳିଶା ଆରମ୍ଭ କରିବେ। ହନୁମାନ ଚାଳିଶା ପଢିବାର ଗୋଟେ ତରିକା ଆଜ୍ଞା ଅଛି। ହନୁମାନ ଚାଳିଶାକୁ ଶ୍ରୀ ଗୁରୁ ଚରଣ ସରୋଜ ଜନ୍ମ କୃଷ୍ଣାରେ ଏମିତି ପଢା ଯାଏନି। ହନୁମାନଙ୍କ ପାଖରେ ବସିବେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମକରୁ ସୁଧାରେ, ବରନଉ ରଘୁବର ବିମଲ ଯଶୋଦେ, ଯୋଦାୟକ ଫଲ ଚାରେ। ଭାବର ସହିତ, ଭକ୍ତିର ସହିତ ଏ ହନୁମାନ ଚାଳିଶାକୁ ହନୁମାନଙ୍କ ନିକଟରେ ପାଠ କରି ଏଇ ମନ୍ତ୍ରଟି ଯୋଉ ଆପଣମାନଙ୍କୁ କହିଲି, କଣ ସେ ମନ୍ତ୍ର ନା ଓମ୍ ନମ ଭଗବତେ ଅଞ୍ଜନୟାୟ ମହାବଳାୟ। ହନୁମାନଙ୍କୁ ଟିକେ ମନେ ପକେଇଦେବେ। ପିଲାଦିନେ ଆଜ୍ଞା ହନୁମାନ ବହୁତ ଚଗଲା ହଉଥିଲେ। ସୂର୍ଯ୍ୟଙ୍କୁ ଆଜ୍ଞା ଗିଳିଦେଲେ। ସବୁ ସାଧୁ ସନ୍ଥ ମାନଙ୍କ ସାଙ୍ଗରେ ଚଗଲାମି କରିକି ଲାଗନ୍ତି। ସବୁ ସାଧୁ ସନ୍ଥ ମାନେ ଜୀବନରେ